କାର୍ଯ୍ୟାଦେଶ ଏସ୍ଏଚ୍ଜି ନାଁରେ, ହେଲେ କାମ କରୁଛନ୍ତି ଠିକାଦାର। ସେଥିରେ ପୁଣି ଲାଭାଂଶକୁ ନେଇ ଚାଲୁଛି ଡିଲ୍। ପ୍ରମାଣ ଆସିଛି ନବରଙ୍ଗପୁରରୁ। ସହରର ଇଚ୍ଛାବତୀଗୁଡ଼ା ସିନେମା ହଲ୍ ନିକଟରେ ଏକ ଶୌଚାଳୟ ନିର୍ମାଣ ଚାଲିଛି। ୟାକୁ ତିଆରି ପାଇଁ 2021 ମସିହା ଡିସେମ୍ବର 20 ତାରିଖରେ ସ୍ଥାନୀୟ ପୌରପାଳିକା ପକ୍ଷରୁ ମା ବ୍ରାହ୍ମଣଦେଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ୱାର୍କ ଅର୍ଡର ଦିଆଯାଇଥିଲା। 3 ଲକ୍ଷ ଟଙ୍କାର କାମକୁ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ରମା ମାଝୀ ଓ ସମ୍ପାଦିକା ପିଙ୍କି ସୁବୁଧିଙ୍କ ନାଁରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ହେଲେ ୟା ଭିତରେ ଦେଢ଼ ବର୍ଷ ବିତିବାକୁ ବସିଲାଣି, କିନ୍ତୁ କାମ କେବେ ସରିବ କାହାରିକୁ ଜଣା ନାହିଁ। ଶୌଚାଳୟ ନିର୍ମାଣ ସରି ବିଲ୍ ଆସିଲେ ସେଥିରୁ ଠିକାଦାର ପରସେଣ୍ଟେଜ ଦେବାକୁ ଡିଲ୍ ହୋଇଥିବା କ୍ୟାମେରା ଆଗରେ ସିଧା କହିନଥିଲେ ବି ପରୋକ୍ଷରେ ସ୍ୱୀକାର କରିଛନ୍ତି ସମ୍ପାଦିକା। ତେବେ ନବରଙ୍ଗପୁରରେ ଏଇ ଗୋଟିଏ ଘଟଣା ନୁହେଁ, ଅନେକ ସ୍ଥାନରେ ଏମିତି ଚାଲିଛି ଓ ନିମ୍ନମାନର କାମ ଧରପଗଡ଼ ହେଲେ ଠିକାଦାର ଖସିଯିବେ ଆଉ ଏସ୍ଏଚ୍ଜି ମୁଣ୍ଡରେ ଅଠା ବୋଳାଯିବ ବୋଲି ଆଶଙ୍କା କଲେଣି ସହରବାସୀ। ତାଙ୍କେ ହେଲେ ଆମକୁ କହୁଥିଲେ ଯେ ବେଗି କାମ ସରାଅ, ଆମେ ବିଲ୍ ପାସ୍ କରିବୁ ବୋଲି। ଆମେ କେମିତି ତାଙ୍କ ବିରୁଦ୍ଧରେ କହିଦେବୁ? ସେଇଟା ବି ତ ଆମେ କହିପାରିବୁନି ନା। ତାଙ୍କେ ଓଲଟିବେ। ଏବେ ଆପଣଙ୍କୁ କହିଦେବେ, ତାଙ୍କେ ଓଲଟିବେ କଣ, ଆମେ ତ କହୁଥିଲୁ ବିଲ୍ ପାସ୍ କରିବି ବୋଲି, ତମେ କେମିତି ମିଡିଆ ବାଲା ସାଙ୍ଗରେ କହିଦେଲ? ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେହେତୁ ଏକ୍ସପିରିଏନ୍ସ ତାଙ୍କର କାର୍ଯ୍ୟ ଉପରେ ନାହିଁ, ସେମାନେ କିଛି ଠିକାଦାରକୁ ସେଇଟା ଦେଇ ଦେଉଛନ୍ତି। ଠିକାଦାର ସେଇଟାକୁ ସଠିକ୍ ଭାବରେ କରୁନାହିଁ, ଯାହାଫଳରେ ନା କାମ କାର୍ଯ୍ୟ ପୂର୍ଣ୍ଣ ହୋଇପାରୁଛି। କାଲି ସକାଳେ ଯଦି କୌଣସି ଆଇନଗତ କାର୍ଯ୍ୟକ୍ରମ ତାଙ୍କ ପଦକ୍ଷେପ ନେବେ, ଠିକାଦାର ସେଠି ଆସିବ ନାହିଁ, ସେଇ ନାରୀ ଗ୍ରୁପ୍ ଶକ୍ତିକୁ ପଡ଼ିବ। କେଉଁଠି ଏସ୍ଏଚ୍ଜିକୁ ଦଳୀୟ ଭିତ୍ତିରେ କାର୍ଯ୍ୟାଦେଶ ପ୍ରଦାନ ତ କେଉଁଠି ଗ୍ରୁପ୍ ଟଙ୍କା କାରବାରରେ ହେରଫେର। ସବୁଆଡୁ ଆସୁଛି ମାଳମାଳ ଅଭିଯୋଗ। ଭଦ୍ରକ ବାସୁଦେବପୁରରେ ଗତ 4 ତାରିଖରେ ମିଶନ ଶକ୍ତି ବୈଠକ ବେଳେ ଏମିତି କିଛି ଅଭିଯୋଗକୁ ନେଇ ଘଟିଥିଲା ହଙ୍ଗାମା। ସେମିତି ଭଦ୍ରକ ଜିଲ୍ଲା ମିରହାସନପୁର ଗାଁର ରାଧାମାଧବ ଏସ୍ଏଚ୍ଜି ସଦସ୍ୟାଙ୍କ ଅଭିଯୋଗ, 2015 ମସିହାରୁ ଋଣ ଆଣି ସଠିକ୍ ଭାବେ ପରିଶୋଧ କରୁଥିଲେ ବି ବାରମ୍ବାର ଆବେଦନ ସତ୍ତ୍ୱେ ତାଙ୍କୁ ଧାନମଣ୍ଡି ଖୋଲିବାକୁ କି ସ୍କୁଲରେ ରନ୍ଧା ଖାଦ୍ୟ ଯୋଗାଣ ଅନୁମତି ମିଳିଲା ନାହିଁ। ଏମିତିକି ସେମାନଙ୍କ ପ୍ରତି ପାତର ଅନ୍ତର କରାଯାଇ ଦଳୀୟ ଭିତ୍ତିରେ ଅନ୍ୟ ଗୋଷ୍ଠୀଙ୍କୁ ଏସବୁ ଦିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଆର ଏଇଟା କରିଥିଲୁ, ଏଥର ବି କରିଥିଲୁ। ଆମେ ଧାନ ମଣ୍ଡି ନେବା ପାଇଁ ଡିଲରସିପ୍ ଦିଆଯାଇନି। ସ୍କୁଲରେ ଯେଉଁ କରାହେଇଥିଲା ଏସ୍ ଏଚ୍ ଜି ଗ୍ରୁପ୍ ନେବେ ବୋଲି, ଆମେ ବି ସେଥିର ବହୁତ ଯିବା ଆସିବା କରିକି ଆମେ ବ୍ଲକ୍ ଯାଇଛୁ। ଯେଉଁମାନେ ଡିଫଲ୍ଟର ଅଛନ୍ତି, ସେମାନଙ୍କୁ ଦିଆଯାଉଛି, ଦଳୀୟ ଲୋକ ବୋଲି ଦିଆଯାଉଛି। ଆମେ ଦଳୀୟ ଲୋକ ନୁହଁ ବୋଲି ଆମକୁ ଦେଉନାହାନ୍ତି। ରାଜ୍ୟରେ ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ ନାଁରେ ଏସ୍ଏଚ୍ଜି ସଦସ୍ୟାମାନଙ୍କୁ ମୋହରା ବନାଯାଉଥିବା ଅଭିଯୋଗ ଆସୁଥିବା ବେଳେ ବିଭାଗୀୟ ମନ୍ତ୍ରୀ କିନ୍ତୁ ଏହାକୁ ସିଧାସଳଖ ଖଣ୍ଡନ କରିଛନ୍ତି। କହିଛନ୍ତି, ଓଡ଼ିଶାରେ ମହିଳାମାନେ ଏସ୍ଏଚ୍ଜି ଜରିଆରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ମିଶନ ଶକ୍ତି ନାଁରେ ଯେଉଁ ହଜାର ହଜାର କରୋଡ଼ କରୋଡ଼ ଟଙ୍କାର ଲୁଟ୍ ଚାଲିଛି, ସରକାରଙ୍କୁ ଧନ୍ୟବାଦ, ତାଙ୍କର ସଶକ୍ତିକରଣ ଯୋଜନାକୁ ଧନ୍ୟବାଦ। କାହିଁକି କହିଲେ, ମିଶନ ଶକ୍ତି ନାଁରେ ଅଛି ତାଙ୍କୁ ସବୁ ମାଫ। ସେଥିପାଇଁ ଠିକାଦାର କାମ କରିବ, ପଇସା ଠିକାଦାରର ପକେଟରେ ଯିବ। ଯଦି କିଛି ଭୁଲ ଭୁଟକା ହୁଏ, ଏସ୍ଏଚ୍ଜିର ମୁଣ୍ଡରେ ଲଦାଯିବ। ଆପଣ ଯୋଉଟା କହୁଛନ୍ତି ଏସ୍ଏଚ୍ଜି ମା ମାନେ ବଦନାମ ହେଉଛନ୍ତି ନା, ଏଇଟା ଭୁଲ ଧାରଣା। ସେମାନେ ତାଙ୍କର ଋଣ ବି ଠିକ ସମୟରେ ନେଉଛନ୍ତି, ଫେରସ୍ତ ମଧ୍ୟ କରୁଛନ୍ତି, ଯାହା ଫଳରେ କି ତାଙ୍କର ବିଜନେସ୍ ଭଲ ବିଜନେସ୍ କରୁଛନ୍ତି। ଆଜି ଓଡ଼ିଶାର ମା ମାନେ କୋଟି କୋଟି ଟଙ୍କାର ବିଜନେସ୍ କଲେଣି। ବ୍ୟୁରୋ ରିପୋର୍ଟ, ଓଟିଭି।